ପୁଅକୁ ପାଇଁ ପୁଷ୍ପା ଭଳିଆ ପିକ୍ଚର୍ କଲେ ବହୁତ ବଢ଼ିଆ ହେବ। ସେ ଟାଇପ୍ର ପିକ୍ଚର୍ ଯଦି ହୁଏ, ପୁଷ୍ପା ଟାଇପ୍ର ଡ୍ୟାରିଂଲେସ୍ ପିକ୍ଚର୍ ଭଲ ହେବ। ସେଇଭଳି ସେ ଯେମିତିଆ ଚେହେରା ଷ୍ଟାଇଲ୍ ଲୁକ୍ ନିଶ୍ଚୟ କରିବା, କରିବେନି କାହିଁ, ସେମିତି ସୁଯୋଗ ସୁବିଧା ଆସିଲେ କରିବେନି କାହିଁ। ଆମେ ତ ପ୍ରଡ୍ୟୁସର ମାନେ ସମସ୍ତଙ୍କ ସାଙ୍ଗରେ ଫିଲ୍ମ କରିବେ, କେତେବେଳେ କେଉଁ ସ୍କ୍ରିପ୍ଟଟି କ'ଣ କଣ୍ଟେଣ୍ଟ କ'ଣ ଆସିବ ତାଙ୍କୁ ନେଇକି ପିକ୍ଚର୍ ବନାଉ, ଆଉ ସେମିତି ହିରୋକୁ ନେଇକି ପିକ୍ଚର୍ ବନେନି, କଣ୍ଟେଣ୍ଟକୁ ନେଇକି ହିରୋ ସେଟ୍ ହେଇଯାଆନ୍ତି। ବହୁତ ସାରା ଫିଲ୍ମ କରିଛନ୍ତି, ବଜେଟ୍କୁ ଦେଖିକି କଣ୍ଟେଣ୍ଟ, କଣ୍ଟେଣ୍ଟରେ ଯାହା ବଜେଟ୍ ଲାଗିବ, ବଜେଟ୍କୁ ଦେଖିକି ପିକ୍ଚର୍ ହୁଏନି। ଅନୁଭବଙ୍କ ପାଇଁ କେଉଁ ଧରଣର ସିନେମାଟି ଭଲ ହେବ, ମାନେ ଆକ୍ସନ୍? ଅନୁଭବଙ୍କ ପାଇଁ ପୁଷ୍ପା ଭଳିଆ ପିକ୍ଚର୍ କଲେ ବହୁତ ବଢ଼ିଆ ହେବ। ସେ ଟାଇପ୍ର ପିକ୍ଚର୍ ଯଦି ହୁଏ, ପୁଷ୍ପା ଟାଇପ୍ର ଡ୍ୟାରିଂଲେସ୍ ପିକ୍ଚର୍ ଭଲ ହେବ। ସେଇଭଳି ସେ ଯେମିତିଆ ଚେହେରା ଷ୍ଟାଇଲ୍ ଲୁକ୍ ଦାଢ଼ି ଫାଡ଼ି ରଖିକି ଯଦି ପୁଷ୍ପା ଟାଇପ୍ର ପିକ୍ଚର୍ କରାଯାଏ, ତାକୁ ନେଇ ଭଲ କରା ଭାବିବାକୁ ପଡ଼ିବ, ତାଙ୍କ ପାଇଁ ପିକ୍ଚର୍ ଭାବିବାକୁ ପଡ଼ିବ, ସେମିତି ଆଜି ପିକ୍ଚର୍ ହେବ ଭଲ ହେବ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି। ଅନୁଭବ ମହାନ୍ତି, ମନୋଜ ମିଶ୍ର, ବାବୁସାନ୍, ଏସବୁ ଷ୍ଟାର୍ କାଷ୍ଟକୁ ନେଇକି ଗୋଟେ ସିନେମା କରିବେ? ଶୁଣନ୍ତୁ, ଷ୍ଟାର୍ କାଷ୍ଟରେ ସେମିତି ଆଗରୁ ହେଉଥିଲା, ସେଇଥିରେ ବିଜୟ ମହାନ୍ତି ରହିବେ, ଉତ୍ତମ ମହାନ୍ତି ରହିବେ, ସିଦ୍ଧାନ୍ତ ମହାପାତ୍ର ଥିବ, ସବୁ ଷ୍ଟାର୍ ପାଞ୍ଚ ସାତଟା ଷ୍ଟାର୍ ଥିବେ, ବଡ଼ ଷ୍ଟାର୍। ଏବେ ଟିକେ ବଦଳି ଯାଇଛି, ଏବେ କ'ଣ ହେଇପାରିବନି, ହେଇପାରିବନି, ସେ ବିଷୟରେ ଆପଣଙ୍କୁ କହିପାରିବିନି, ଏବେ ହେଇପାରିବନି।